ନମସ୍କାର, ଜୟ ଜଗନ୍ନାଥ। ସିଧା ସିସି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଉ ଗୋଟେ ମକ୍ କରିବା, ମକ୍ 5। ଆଜି ଆମେ କ'ଣ କରିବା? କିଛି ନୂଆ ଏକ୍ସଟ୍ରା ପ୍ରଶ୍ନ ଅଛି, ପରୀକ୍ଷା ଉପଯୋଗୀ ଅଛି। ତୁମେମାନେ ତ ଜାଣି ସାରିଲଣି ପ୍ରିଲିମ୍ ଏକ୍ଜାମ୍ କେବେ ହେବ, ଆର୍ଆଇର, ଏସ୍ଆଇର କେବେ ଅଛି, ସବୁ ତ ତୁମମାନେ ଜାଣିଛ। ଆଉ ଆଗକୁ ବହୁତ ସାରା ଭ୍ୟାକେନ୍ସି ଆସିବାର ଅଛି, ପୋଷ୍ଟ ବି ଅଛି। ଚାଲ, ଆମେ ଆଜି ଦେଖିବା ଆମର କୋଶ୍ଚିନ୍ କ'ଣ ଅଛି, କରିବା। ଦେଖ, ବିପରୀତାର୍ଥବୋଧକ ଶବ୍ଦ ନିର୍ଣ୍ଣୟ କର କହିଛି। ବିପରୀତ ଶବ୍ଦ ନିର୍ଣ୍ଣୟ କରିବ। ଦେଣାର କ'ଣ ହବ? ଦେଣାର କ'ଣ ହେଇଯିବ ପିଲାମାନେ? ଦେଇଛି ଅଦେଣା, ନଦେଣା, ପାଉଣା, ନେଣା। ଦେଣା ଅର୍ଥ କ'ଣ? ଦେବା। ଦେଣାର କ'ଣ ଆସିଯିବ? ନେଣା, ମାନେ ନେବା। ଠିକ ଅଛି। ତାପରେ କହିଛି ସଶ୍ରୟ, ସେଇ ବିପରୀତ ଅର୍ଥ ନିର୍ଣ୍ଣୟ କରିବ। ସଶ୍ରୟର ଆଶ୍ରୟ, ନିରାଶ୍ରୟ, ଆଶ୍ରୟ ଶୂନ୍ୟ, ସଗୃହ। ସଶ୍ରୟ ମାନେ ଆଶ୍ରୟ ଯୁକ୍ତ ହେଲା, ତାହେଲେ କ'ଣ ଆସିବ? ନିରାଶ୍ରୟ, ଯାହାର ଆଶ୍ରୟ କିଛି ନାହିଁ। ଏଇଠି ଆଶ୍ରୟ ଶୂନ୍ୟ ମଧ୍ୟ ହେଇପାରିବ। ଯଦି ଦିଟା ଥିବ ଆନ୍ସର, ନିରାଶ୍ରୟ ଥିବ, ଆଶ୍ରୟ ଶୂନ୍ୟ ଦିଟା ଥିବ ପିଲାମାନେ, ତାହେଲେ ନିରାଶ୍ରୟକୁ ନବ। ଯଦି ଉଭୟ ଏ ବି ଆଉ ସି ଠିକ୍ ଦେଇଥିବ, ତାହେଲେ ସେଟାକୁ ନବ। କିନ୍ତୁ ଯଦି ଦିଟା ଥିବ, ତାହେଲେ କେବେ ହେଲେ ଆଶ୍ରୟ ଶୂନ୍ୟକୁ ନେବ ନାହିଁ। ଦିଟା ଥିଲେ ତ ଆର ଭ୍ୟାଲୁ ଅଧିକ, ତ ସେଥିପାଇଁ ଆମେ ଏଇଟାକୁ ନେଇଥାଉ। ତ ସଶ୍ରୟର ନିରାଶ୍ରୟ। ଠିକ ଅଛି। ଚାଲ, ତାପରେ ଦେଖ ପିଲାମାନେ, ନେକ୍ସଟ କ'ଣ ଅଛି? କହିଛି ସେଇ ବିପରୀତ ପ୍ରଶ୍ନ ହିଁ ପଚାରିଛି। ସାମୟିକର କ'ଣ ହବ? ଅସାମୟିକ, ଚିରନ୍ତନ, ମାୟିକ, ଅଚିରନ୍ତନ। ମାନେ ସାମୟିକ ମାନେ କ'ଣ? ସାମୟିକ ଇଏ ଦେଇଛି ଅସମାପୟିକ। ତାହେଲେ ସାମୟିକ ମାନେ କମ ସମୟ ପାଇଁ, ସୀମିତ। ତ ଏଇଟା ହବ ଚିରନ୍ତନ। ହେଲା, ଏଇଟା କ'ଣ ଆସିବ? ଚିରନ୍ତନ, ସବୁଦିନ ପାଇଁ। ଏଇଟା ସୀମିତ ସମୟ ପାଇଁ ଆଉ ଏଇଟା ଚିରନ୍ତନ, ସବୁଦିନ ପାଇଁ। ଓକେ, ଚଲ ନେକ୍ସଟ ଦେଖ, ଦେଖିବା ନେକ୍ସଟ। ଚଲ ଦେଖ, କହୁଛି ଫୁଙ୍କିଲେ ନିଆଁ ଜଳନ୍ତା, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଏଇଠି ଜଳନ୍ତା ତଳେ ଅଣ୍ଡରଲାଇନ୍ ଅଛି। ସେ କହୁଛି ଏଇଟା ଜଳନ୍ତାଟା କ'ଣ ପିଲାମାନେ? ଜଳନ୍ତାଟା ହେଉଛି କ୍ରିୟା ବିଶେଷଣ। ଏଇଟା କ'ଣଟେ? କ୍ରିୟା ବିଶେଷଣ। ତାପରେ ନେକ୍ସଟ ଦେଖ, କହିଛି ଅନ୍ୟ ପିଲାମାନଙ୍କ ପରି ରାମ ଚତୁର ନୁହେଁ, ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ଏଇଠି ଅଣ୍ଡରଲାଇନ୍ ଅଛି ପିଲା, ଅନ୍ୟ ତଳେ ଅଣ୍ଡରଲାଇନ୍ ଅଛି। ସେ ପଚାରୁଛି ଯେ ଏଇ ଯୋଉ ଅନ୍ୟଟା ଅଛି, ଏ ଅନ୍ୟଟା କୋଉ ପ୍ରକାରର ସର୍ବନାମ? ତାହେଲେ ଦେଖ, ଅନ୍ୟ ପିଲାମାନଙ୍କ ପରି, ତାହେଲେ ଏଇଠି କ'ଣ ହଉଛି? ତୁଳନା କରାଯାଉଛି ନା? ତୁଳନା କରାଯାଉଛି। ତ ଏଇଠି ତୁଳନା କରାଯାଉଛି ମାନେ ନିର୍ବାଚନ କରାଯାଉଛି। ତାହେଲେ ନିର୍ଣ୍ଣୟ କରାଗଲା। ତାହେଲେ କିଏ ଭଲ, କିଏ ଚତୁର ବୋଲିକି ଯେତେବେଳେ ଆମେ ଚୟନ କରୁଛେ ବା ନିର୍ଣ୍ଣୟ କରୁଛେ ବା ବାଛୁଛେ, ସେତେବେଳେ ଆମେ କହୁଛେ ଏଇଟା ନିର୍ଣ୍ଣାୟକ ସର୍ବନାମ। ତ ଅନ୍ୟ ପିଲାମାନଙ୍କ ଭଳି ରାମ ଚତୁର ନୁହେଁ। ଓକେ, ତାମାନେ ଅନ୍ୟମାନେ ଚତୁର, ରାମ ଚତୁର ନୁହେଁ। ତ ଏଇଠି ନିର୍ଣ୍ଣୟ କରାଗଲା ବା ବଛାଗଲା, ଯାହାକୁ ତୁମେମାନେ କହିପାରିବ। ମଦନ ପାଣି ବୋହୁଛି, ଉକ୍ତ ବାକ୍ୟରେ ଉଦ୍ଦେଶ୍ୟକୁ ସ୍ଥିର କର। ପିଲାମାନେ, ଉଦ୍ଦେଶ୍ୟ ହେଉଛି ସିଏ ଯିଏ ବାକ୍ୟରେ ମୁଖ୍ୟ ବା କର୍ତ୍ତା, ଯିଏ କାମ କରେ। ଓକେ, ଯିଏ ମୁଖ୍ୟ, ତାହେଲେ ଉଦ୍ଦେଶ୍ୟ କିଏ? ମଦନ। ଠିକ ହେଲା, ଆଉ ବାକି ସବୁ ବିଧେୟ। ତାପରେ ଦେଖ ପିଲାମାନେ, କହିଛି ଛୁଞ୍ଚି ମାଛି ପରୀକ୍ଷା, ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ରୂଢ଼ିଟିର ପରୀକ୍ଷା ଛୁଞ୍ଚି ମାଛି, ଏଇଠି କହିଛି ରୂଢ଼ିଟିର ଉପଯୁକ୍ତ ଅର୍ଥ ଛୁଞ୍ଚି ମାଛି ପରଖ, ସତର୍କ ହେବା, ଟେକ୍ନିକ ଦେଖିବା, ତାପରେ କହିଛି ବିରକ୍ତି ଭାବ ପ୍ରକାଶ କରିବା ନା ଅସୁବିଧାରେ ପଡ଼ିବା। ପିଲାମାନେ, ଏଇଟା କ'ଣ ହବ? ଟେକ୍ନିକ କରିକି ଦେଖିବା, ଯୋଉଟାକୁ ତନ୍ନ ତନ୍ନ କରିକି ଦେଖାଯାଏ। ତ ଛୁଞ୍ଚି ମାଛି ପରୀକ୍ଷା। ତାପରେ ପିଲାମାନେ ଦେଖ ନେକ୍ସଟ, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନରେ ବ୍ୟବହାର ହୁଏ, ତାହାକୁ କ'ଣ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନ ମାନେ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ ଆମେ ସର୍ବନାମ କହୁ। ଅନ୍ୟ ପଦ କହିଲେ ବିଶେଷ୍ୟ ପଦ। ବିଶେଷ୍ୟ ପଦ ବଦଳରେ ହିଁ ସର୍ବନାମ ବ୍ୟବହାର ହୁଏ। ଠିକ ଅଛି। ତାପରେ ଦେଖ, ଓଡ଼ିଆ ଭାଷାରେ ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯୋଉଟା ଆମର ବର୍ଗୀୟ ବ୍ୟଞ୍ଜନ ଅଛି, ତାକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ପାଞ୍ଚ ଭାଗରେ। ମନେ ରଖିବ, କେତେ ଭାଗରେ? ପାଞ୍ଚ ଭାଗରେ। କ'ଣ କ'ଣ? କଚଟ ତପ। ହେଲା, କ'ଣ କ'ଣ? କ, ଚ, ଟ, ତ, ଏଇଟା ତଟେ ତ, ଆଉ ଇଏ ହେଲା ପ। ହେଲା, କଚଟ ତପ। ତ ପାଞ୍ଚ ଭାଗ ହେଲା। କାହିଁ ପାଞ୍ଚ ଭାଗ? ଏଇଠି ଅଛି। ଓକେ, ଡନ୍, ବୁଝିପାରିଲ? ଚାଲ, ତାର କ ବର୍ଗରେ କ, ଖ, ଗ, ଘ ଅଛି, ଚ, ଛ, ଜ, ଝ ଅଛି। ଏମିତି ସବୁ ପାଞ୍ଚଟା, ସବୁ ବର୍ଗରେ ପାଞ୍ଚ ପାଞ୍ଚଟା। ବର୍ଗ ପାଞ୍ଚଟା, ପ୍ରତ୍ୟେକ ବର୍ଗରେ ବି ପାଞ୍ଚଟା ହେଲା। ତାପରେ ଦେଖ, ବ୍ୟତିକ୍ରମ ଓ ତିରସ୍କାର ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୁଏ? ଅଧି, ନିର୍, ପରା, ସମ୍। ତିରସ୍କାର ଅର୍ଥରେ ପିଲା କଣ ତିରସ୍କାର କୁହାଯାଏ ନା ପରାଜୟ, ତାର ବ୍ୟତିକ୍ରମ, ଏଇଟା ପରାଟାକୁ ବ୍ୟବହାର କରାଯାଏ। କଣ ବ୍ୟବହାର କରାଯାଏ? ଯେମିତି ପରାକ୍ରମ ହେଲା, ଏଇଗୁଡାକ। ଆଉ ଗୋଟେ ଅଛି ତୁମର ଉପେକ୍ଷା ବି କରାଯାଏ ତିରସ୍କାରରେ, ଉପେକ୍ଷା ଉପସର୍ଗରେ ଆଉ ପରା ଉପସର୍ଗରେ। ଠିକ ଅଛି, ଚାଲ ତାପରେ ଦେଖିବା। ପୂତ ପୂତ ଶବ୍ଦର ସମୋଚ୍ଚାରିତ ଅର୍ଥ ନିର୍ଣ୍ଣୟ କରିବା ପାଇଁ କହିଛି ପିଲା। ଇଏ ଗୋଟେ ପୂତ, ଇଏ ଗୋଟେ ପୂତ। ଏଇ ପୂତ ହଉଛି ପିଲାମାନେ ପୁତ୍ର, ଏଇ ପୂତ ହେଲା ପବିତ୍ର। ତାହେଲେ ଫାଷ୍ଟ ରହିବ ପୁତ୍ର, ତାପରେ ରହିବ ପବିତ୍ର। ତାହେଲେ ଫାଷ୍ଟ ପୁତ୍ର କାହିଁ? ଏଇ ପୁତ୍ର ଅଛି, ଏଇଟା ହେଲା ପୁତ୍ର, ଏଇଟା ହେଲା ପବିତ୍ର। କ୍ରମ ଅନୁସାରେ ସଜେଇବ। ସେ ଅର୍ଥ ସଜେଇବାକୁ ଦେଇଛି ମାନେ ସବୁବେଳେ ଯୋଉ ସେନ୍ସରେ ଅଛି, ଯୋଉ କ୍ରମରେ ଅଛି, ସେଇ କ୍ରମରେ ହିଁ ତାକୁ ସଜେଇବ ଉତ୍ତର, ନଚେତ୍ ଭୁଲ ହେଇଯିବ। କାହିଁକି ନା ତୁମେ କହିବ ପୂତ ପୂତ ଅଛି, ଏଠି ବି ପବିତ୍ର ପୁତ୍ର, ଦିଟା ତ ଅଛି, ଆଉ ନେଇଯିବା କି ନାଇଁ? ସେମିତି ନବନି। ଯେତେବେଳେ କୌଣସି ପ୍ରଶ୍ନ ଦବ, ତାହେଲେ କ୍ରମ ଅନୁସାରେ ଉତ୍ତରଟାକୁ ଚୟନ କରିବ। ତାହେଲେ ଆମର ଉତ୍ତର ହେଲା ବି। ଓକେ, ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଖ, ତୁମ ପାଖରେ ପ୍ରଶ୍ନ ଅଛି। ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱର ବର୍ଣ୍ଣର ମିଳନକୁ କେଉଁ ସନ୍ଧି କୁହାଯାଏ? କହିଲା ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱର ବର୍ଣ୍ଣର ମିଳନକୁ କେଉଁ ସନ୍ଧି କୁହାଯାଏ? ତାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଯେତେବେଳେ ସ୍ୱର ବର୍ଣ୍ଣ ଯୁକ୍ତ ସ୍ୱର ବର୍ଣ୍ଣ ହୁଏ ନା, ତା ମାନେ କ'ଣ? ପୂର୍ବ ପଦର ଶେଷ ବର୍ଣ୍ଣ ସ୍ୱର ବର୍ଣ୍ଣ, ପର ପଦର ଆଦ୍ୟ ବର୍ଣ୍ଣ ବି ସ୍ୱର ବର୍ଣ୍ଣ, ତାହେଲେ ଏଇଟା ହବ ସ୍ୱର ସନ୍ଧି। ଏଇଟା କ'ଣ ହେଇଯିବ? ସ୍ୱର ସନ୍ଧି। ସେମିତି ଏପଟେ ରହିବ ବ୍ୟଞ୍ଜନ ବର୍ଣ୍ଣ, ଏପଟେ ରହିବ ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ, ତାହେଲେ ଇଏ ହେଇଯିବ ତୁମର କୋଉ ସନ୍ଧି ନା ବ୍ୟଞ୍ଜନ ସନ୍ଧି। ତାପରେ ଆସିବ ବିସର୍ଗ ସନ୍ଧି। ଏଇଠି ପଦାନ୍ତ ବିସର୍ଗ, ଏଇଠି ବିସର୍ଗ ଥିବ, ତାପରେ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥିଲେ ଆମେ ତାକୁ ବିସର୍ଗ ସନ୍ଧି ବୋଲି କହିଥାଉ। ବୁଝିପାରିଲ? ଓକେ, ଚାଲ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, କହିଛି ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦରେ ପରିଣତ କରିବା ନାମକୁ କ'ଣ କୁହାଯାଏ? ଯୋଉ ପରିଣତ କରାଯାଏ, ତାମାନେ ବାକ୍ୟରେ ପରସ୍ପର ସମ୍ବନ୍ଧ ଥିବା ପଦମାନଙ୍କର ସଂକ୍ଷେପଣକୁ କ'ଣ କୁହାଯାଏ? ପିଲାମାନେ, କ'ଣ କୁହାଯାଏ ନା ସମାସ କୁହାଯାଏ। କ'ଣ କୁହାଯାଏ? ସମାସ କୁହାଯାଏ। ଏଠି ଟିକେ ବିଛାଡ଼ିକିରି ବିସ୍ତାରିତ ରୂପରେ ବର୍ଡର ସାଇଜ ଦେଇଦେଇଛି ତ କ'ଣ ଗୋଟେ ଏତେ ବଡ଼ ପ୍ରଶ୍ନ ଆସିଲାଣି, କ'ଣ ଗୋଟେ ଭାବିବ। ସେମିତି ଭାବିବନି। ଏଠି କ'ଣ ଦେଇଛି? କହିଛି ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦରେ ପରିଣତ କରିବା ନାମକୁ କ'ଣ କୁହାଯାଏ? ତା ମାନେ କ'ଣ? ବାକ୍ୟରେ ପରସ୍ପର ଅନ୍ୱୟ ଥିବା ବା ସମ୍ବନ୍ଧ ଥିବା ପଦମାନଙ୍କର ସଂକ୍ଷେପଣକୁ କ'ଣ କୁହାଯାଏ? ତାହେଲେ ଯୋଉଠି ପଦ ପଦ ମିଶିକି ଏକ ପଦ ହଉଛି, ସେଟାକୁ ଆମେ ସମାସ ବୋଲି କହୁଛେ। ଓକେ, ଡନ୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଶବ୍ଦ ପଚାରୁଛି ପିଲା। ପ୍ରତିଶବ୍ଦ ପତ୍ରତି। ପ୍ରତିଶବ୍ଦର ମୁଁ ଗୋଟେ ଆମର ଦେଖିବ, ଆମ ପ୍ଲେଲିଷ୍ଟରେ ଯାଇକି ଦେଖିବ, ଗୋଟେ ପ୍ରତିଶବ୍ଦ ନିର୍ଦ୍ଦିଷ୍ଟ ଗୋଟେ ପ୍ରତିଶବ୍ଦର, ଶୁଦ୍ଧ ଅଶୁଦ୍ଧର, ବିପରୀତ ଶବ୍ଦର, ସବୁର ଏମିତି ଟପିକ୍ ୱାଇଜ୍ ଆମେ କ୍ଲାସ୍ କରିଛୁ। ଠିକ ଅଛି, ଏଇଟା ତ ମକ୍ ଚାଲିଛି, ସେଟା ଟପିକ୍ ୱାଇଜ୍ ଆମର ଥିଲା ଆଉ ସବୁର ଏନଫ୍ କୋଶ୍ଚିନ୍ ଥିଲା। ଓକେ, ତ ଯେଉଁମାନେ ନ ଦେଖିଛ, ସେମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଆଉ ଯଦି ଏ ପର୍ଯ୍ୟନ୍ତ ତୁମେ ସବସ୍କ୍ରାଇବ୍ ନ କରିଛ, ତାହେଲେ ଜଲ୍ଦି କରିଦିଅ। ଠିକ ଅଛି, ତାହେଲେ ତା ଫଳରେ କ'ଣ ହବ? ତୁମମାନଙ୍କ ପାଖକୁ ମାନେ ପ୍ରତ୍ୟେକ ବିବରଣୀ ପହଞ୍ଚିଯିବ, ମାନେ ଅତି ସହଜରେ ଆଉ ଅତି ସରଳ ଭାବରେ ଆପଣଙ୍କ ନିକଟରେ ପ୍ରତ୍ୟେକ ବିବରଣୀ ପହଞ୍ଚିଯିବ। ଓକେ, ଚାଲ ଦେଖିବା ଏବେ। ପତ୍ରତି କାହାର ପିଲାମାନେ? ପତ୍ରତି ହେଉଛି ପକ୍ଷୀ। ପତ୍ରତି ହେଉଛି କ'ଣ? ପକ୍ଷୀ। ଭ୍ରମର ହେଲା ଭୃଙ୍ଗ, ମଧୁଲିଟ, ମଧୁପ, ଏଗୁଡ଼ିକ ସବୁ। ପବନ ତ ଜାଣିଛ, ପ୍ରଭଞ୍ଜନ, ମରୁତ, ସମୀର, ଏଗୁଡ଼ିକ ସବୁ। ଆଉ କଢ଼ ତ କଳିକା, କଢ଼, କୋରକ ଇତ୍ୟାଦି। ଓକେ, ଚାଲ ତାପରେ ଦେଖିବା ଆମେ ହର୍ଯ୍ୟକ୍ଷ। ପିଲାମାନେ, ହର୍ଯ୍ୟକ୍ଷ କ'ଣ? ହର୍ଯ୍ୟକ୍ଷ ପିଲାମାନେ ହେଉଛି ସିଂହ ହେଲା। ହରି, ହର୍ଯ୍ୟକ୍ଷ, ଶାଖ, ଆକୁ କହନ୍ତି କ'ଣ? ମୃଗରାଜ ବୋଲି ମଧ୍ୟ କୁହାଯାଏ ହେଲା, କେଶରୀ ବୋଲି ମଧ୍ୟ କୁହାଯାଏ। ଠିକ ଅଛି, ତାପରେ କହିଛି ଅସଙ୍ଗତ ପଦକୁ ପୃଥକ କର। କୋଉଟା ଅସଙ୍ଗତ? ଦୁଃଖ, ବାର୍ଦ୍ଧକ୍ୟ, କ୍ରନ୍ଦନ, ଦୁଷ୍ଟାମି, କୋଉଟା ଅଲଗା ବୋଲିକି ସେ ପଚାରୁଛି। ତ ପିଲାମାନେ, ଅଲଗା ହଉଛି କ୍ରନ୍ଦନ। ଠିକ ଅଛି। କଣ ପାଇଁ ଅଲଗା ହେଲା? ଠିକ ଅଛି ଯେ ଆମେ ଅଲଗା କରିଦେଲେ, ମୁଁ ଆସିଲି, ଅଲଗା କରିଦେଲି। ଏ କ'ଣ ପାଇଁ? ଏଇଟା ବୁଝିଲେ ଏଇଭଳିଆ ଯାହା କ୍ୱେଶ୍ଚିନ୍ ଆସିବ, ଅଲଗା ବି ତୁମେ କରିପାରିବ। ଅଲଗା ଏଇଥିପାଇଁ ପିଲାମାନେ କଲି, ଦୁଃଖ, ବାର୍ଦ୍ଧକ୍ୟ, ଦୁଷ୍ଟାମି, ଇଏ ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ। କ'ଣ ଏଇଟା? ଗୁଣବାଚକ ବିଶେଷ୍ୟ, ଯାହାକୁ ତୁମେ ଅବସ୍ଥାବାଚକ ବୋଲି ମଧ୍ୟ କହିଥାଅ। ତ ଏଇଟା ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ। ତ ଇଏ ତିନି ଜଣ ହଉଛନ୍ତି ଗୁଣବାଚକ, ଇଏ ଜଣେ ହଉଛି କ୍ରିୟାବାଚକ। ବୁଝିପାରିଲ? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କହିଛି, ଭିକ୍ଷୁଣୀ ଶବ୍ଦରେ କେଉଁ ଅଶୁଦ୍ଧି ରହିଛି? ପିଲାମାନେ, ପଚାରିଛି ସିଏ। ଲିଙ୍ଗଗତ ରହିଛି। ହେଲା, ଭିକ୍ଷୁଣୀ। ତ ଭିକ୍ଷୁଣୀ ହେଲା ବେଳକୁ ଆମେ ଏଠି ଦୀର୍ଘଇକାର ଦବା। ଠିକ ଅଛି। ଭିକ୍ଷୁଣୀ ହେଲେ ଦୀର୍ଘଇକାର ଦବା। ଓକେ, ଚାଲ ତାପରେ ଦେଖ। ଚିକିତ୍ସା। ଚିକିତ୍ସା କହିଛି, ଶବ୍ଦଟିରେ କେଉଁ ଅଶୁଦ୍ଧି ରହିଛି? କୋଉ ପ୍ରକାର ଅଶୁଦ୍ଧି ରହିଛି? ଦେଇଛି ସମାସଗତ, ମାତ୍ରାଗତ, ସନ୍ଧିଗତ, ବର୍ଣ୍ଣଗତ। ଏଇଠି ମାତ୍ରାଗତ ହେଲା। ଚିକିତ୍ସା, ଏଠି ଦୀର୍ଘଇକାର ଦିଆହେଇଯିବ। ଠିକ ଅଛି, ଚଲ ତାପରେ ଦେଖ। କହିଛି, ହରିର ଗ୍ରାମ ଯିବା ହେଉଛି, ଉକ୍ତ ବାକ୍ୟର ବାଚ୍ୟ ନିର୍ଣ୍ଣୟ କର। ହରିର ଆସିଲା ପିଲାମାନେ, ବାଚ୍ୟ ମୁଁ ବାର ବାର ତୁମକୁ ପଢେଇଛି, କହିଛି। ତ ହରିର ଆସିଲା ମାନେ ଏଠି କର୍ତ୍ତା ପାଖରେ ଷଷ୍ଠୀ ବିଭକ୍ତି ହେଇଯାଇଛି। ପ୍ରଥମେ ଦେଖିବ କୋଉଟା ହବନି। ବାଚ୍ୟ ତ ତିନିଟା, ଗୋଟେ ହେଲା କର୍ତ୍ତୃବାଚ୍ୟ, ଗୋଟେ ହେଲା କର୍ମବାଚ୍ୟ, ଗୋଟେ ହେଲା ଭାବବାଚ୍ୟ। ତ ଏଠି ଦେଇଛି ହରିର ଅଛି ମାନେ କର୍ତ୍ତୃବାଚ୍ୟ ନାହିଁ, ହେଇପାରିବ ନାହିଁ। କର୍ତ୍ତୃବାଚ୍ୟ କାହିଁ, କାଟିଦବା। ହଁ, ଠିକ ଅଛି, କର୍ତ୍ତୃବାଚ୍ୟକୁ ମୁଁ କାଟିଦେଲି। ତ ବାଚ୍ୟ ତ ନିଶ୍ଚୟ ଗୋଟେ ଅଛି, ତାହେଲେ ଏଇଟା ବି କଟିଗଲା। ଆଉ ରହିଲା ଭାବବାଚ୍ୟ ଆଉ କର୍ମବାଚ୍ୟ। ଦେଖିବା, ଯଦି କର୍ମ ଥିବ ତାହେଲେ କର୍ମବାଚ୍ୟ, ଯଦି କର୍ମ ନଥିବ ତାହେଲେ ଭାବବାଚ୍ୟ। ଦେଖ, ହରିର ଗ୍ରାମ ଯିବା ହେଉଛି। କୁଆଡେ ଯିବା ହେଉଛି? କୁଆଡେ ଯିବା ହଉଛି ନା ଗ୍ରାମକୁ ଯିବା ହଉଛି ବା ଗ୍ରାମ ଯିବା ହଉଛି। ତ ଏଠି ଗ୍ରାମ ଆସିଯାଉଛି ନା, କର୍ମବାଚ୍ୟ। ଗ୍ରାମ ହେଇଗଲା କର୍ମ। ଓକେ, ଚାଲ, ଡନ୍। ନେକ୍ସଟ ଦେଖିବା ଏବେ। କନିଷ୍ଠର ସ୍ତ୍ରୀଲିଙ୍ଗ ନିମ୍ନଲିଖିତ ମଧ୍ୟରୁ ଚୟନ କର। କନିଷ୍ଠର କଣ ହବ? କୁନିଷ୍ଠା, କୁନି, କନିଷ୍ଠା, କୁନିକା। କନିଷ୍ଠା ପିଲାମାନେ ହେଲା, କନିଷ୍ଠ, କନିଷ୍ଠା। ତାପରେ ଦେଇଛି, ମେଧାବୀ ଛାତ୍ର ସଫଳତା ପାଏ। ମେଧାବୀ କେଉଁ ବିଶେଷଣ? ମେଧାବୀ କୋଉ ବିଶେଷଣ? ନାମବାଚକ, ଭାବବାଚକ, ଗୁଣବାଚକ, ଅବସ୍ଥାବାଚକ। ମେଧାବୀ ମାନେ ଭଲ ପାଠ ସେ ପଢେ। ତାହେଲେ ଏଇଟା ଭଲ ପାଠ ପଢିବାଟା ଗୋଟେ କଣ? ଗୁଣଟେ। ତ ଗୁଣବାଚକ ଲେଖିବ। ଠିକ ଅଛି, ଚାଲ ତାପରେ ଦେଖ ନେକ୍ସଟ। ଚାଲିବା ସ୍ୱାସ୍ଥ୍ୟ ପକ୍ଷରେ ଭଲ। ହଁ, ଠିକ କଥା। ଚାଲିବା କେଉଁ ବିଶେଷ୍ୟ? ଚାଲିବା ସ୍ୱାସ୍ଥ୍ୟ ପକ୍ଷରେ ଭଲ, କ୍ରିୟାବାଚକ ବିଶେଷ୍ୟ, ବସ୍ତୁବାଚକ, ଜାତିବାଚକ, ଅବସ୍ଥାବାଚକ। ଚାଲିବା ତ ଗୋଟେ କ୍ରିୟାଟେ ନା, ଗୋଟେ କ୍ରିୟା ନୁହେଁ କି? ଚାଲ ତାପରେ ଦେଖ ନେକ୍ସଟ। କହିଛି, ମୋ ପାଇଁ କିଏ ଭାବୁଛି? ଆଚ୍ଛା, ମୋ ପାଇଁ କିଏ ଭାବିବ ବି କାହିଁକି? କ'ଣ ବି ଦରକାର ମୋ ପାଇଁ କିଏ ଭାବିବା? ନିଜ କଥା ନିଜେ ଭାବିବା। ଆପେ ବଞ୍ଚିଲେ ବାପର ନା। ନିଜେ ବଞ୍ଚିବାକୁ ହେଲେ, ଜୀବନରେ ଆଗକୁ ଯିବାକୁ ହେଲେ ନିଜ କଥା ନିଜେ ଭାବିବାକୁ ପଡ଼େ। କେହି ଭାବିବେନି, ଦୁନିଆରେ କେହି କାହାର ନାହାନ୍ତି। ହଉ, ଠିକ ଅଛି, ଯାହା ବି ଛାଡ଼। ତୁମେ ପରୀକ୍ଷାରେ କ'ଣ ଲେଖିବ, କ'ଣ ପଢ଼ିବ ନା, ତ କେମିତି ପଢ଼ିବ, ସେଇଟା ନିଜେ ଭାବ। ନିଜେ ଭାବିକିରି ପାଠ ପଢ଼, ହେଲା? ତ ପରେ ଯେତେବେଳେ ପରିସ୍ଥିତି ଅସମ୍ଭାଳ ହେଇଯିବ, ବୟସ ଚାଲି ଯାଇଥିବ ଆଉ ହାତରେ ଚାକିରି କରିବାକୁ ସମୟ ନଥିବ, କରିପାରୁନଥିବ ଚାହିଁଲେ ବି, ସେତେବେଳେ ଭାବିବ। କେହି ତୁମ କଥା ଭାବିବେନି। ପଇସା ନଥିଲେ କେହି ପଚାରିବେନି। ଚલો ତାପରେ ଦେଖ। ମୋ ପାଇଁ କିଏ ଭାବୁଛି? ମୋ ପାଇଁ କେଉଁ ବିଭକ୍ତି? ମୋ ପାଇଁ, ପାଇଁ ଅର୍ଥ କହିଛି ପଞ୍ଚମୀ ବିଭକ୍ତି ତୃତୀୟ ପୁରୁଷ, ପ୍ରଥମା ବିଭକ୍ତି ପ୍ରଥମ ପୁରୁଷ, ତାପରେ ଦେଇଛି ଚତୁର୍ଥୀ ବିଭକ୍ତି ପ୍ରଥମ ପୁରୁଷ, ତାପରେ ଦେଇଛି ସପ୍ତମୀ ବିଭକ୍ତି ଦ୍ୱିତୀୟ ପୁରୁଷ। ଫାଷ୍ଟ ଦେଇଛି ମୋ ପାଇଁ। ମୋ ପାଇଁ ମାନେ କ'ଣ? ମୁଁ ନା, ମୁଁ, ମୋର ଆସିବ ନା। ତ ମୋ ପାଇଁ ଯେତେବେଳେ ଆସିଲା, ମୁଁ ଆସିଲି ମାନେ ପ୍ରଥମ ପୁରୁଷ ହେଇଯିବ। ପ୍ରଥମ ପୁରୁଷ, ତାହେଲେ ଯୋଉଠି ପ୍ରଥମ ପୁରୁଷ ଅଛି ତାକୁ ରଖିକି ବାକି ଯାକ କଟିଦିଅ। ଏଠି ଦ୍ୱିତୀୟ ପୁରୁଷ ଅଛି, ଇଏ କଟିଗଲା। ଏଠି ତୃତୀୟ ପୁରୁଷ ଅଛି, ଇଏ ମଧ୍ୟ କଟିଗଲା। ହେଲା ତ? ଏଇଠି ତାପରେ ରହିଲା, ଏଇଠି ପ୍ରଥମ, ଏଇଠି ବି ପ୍ରଥମ। ଏଠି ପ୍ରଥମ ଦେଇଛି, ଏଠି ଚତୁର୍ଥୀ ଦେଇଛି। ତାହେଲେ ସେଠି ପୁଣି କ'ଣ କରିବା? ପାଇଁ ଅଛି ପରା, ନିମିତ୍ତ ପାଇଁ। ତ ପାଇଁ ଯୋଗେ ଚତୁର୍ଥୀ ବିଭକ୍ତି ହୁଏ, ପାଇଁ ଯୋଗେ କୋଉଠି ପ୍ରଥମ ବିଭକ୍ତି ହୁଏ ନାହିଁ। ତାହେଲେ ଏଇଟା ହେଇଯିବ ଚତୁର୍ଥୀ ବିଭକ୍ତି, ସି। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଚାଲ, ଧନ୍ୟବାଦ। ନେକ୍ସଟ ଦେଖିବା। ସୀତା କଲମରେ ଲେଖୁଛି। ଆଚ୍ଛା, ଆଉ କୋଉଠି ଲେଖିଥାନ୍ତା? କଲମରେ କେଉଁ କାରକ? କଲମରେ। କଲମରେ ମାନେ କର୍ତ୍ତା କ୍ରିୟା ସାଧନ କରିବାରେ ଯେ ମୁଖ୍ୟ ସହାୟକ ହୁଏ, ତାହାକୁ କରଣକାରକ ବୋଲି କୁହାଯାଏ। କଲମରେ ମାନେ କରଣକାରକ। ତାପରେ ଆଉ ଗୋଟେ ଇଜି ଉପାୟ ହେଉଛି କ'ଣ ନା, ଯେତେବେଳେ ଏଠି ରେ ଅଛି, ଅନ୍ୟ ଗୁଡ଼ିକ ଦେଖିଦବ କ'ଣ ସବୁ ଅଛି। ଏଠି କର୍ମ ଅଛି ମାନେ କୁ ଆସିବ, ଏଠି ହବନି। କର୍ତ୍ତା ଆସିବ ମାନେ କୌଣସି ଚିହ୍ନ ଆସିବନି। ଏଠି ସମ୍ପ୍ରଦାନ ମାନେ କୁ ଆସିବ। ତ ଏଠି ତ ରେ ଅଛି, ଗୋଟେ ରହିଲା। ଆଉ ଯଦି ସପ୍ତମୀ ଆସିଥାନ୍ତା, ତାହେଲେ ଆମେ ଭାବିଥାନ୍ତେ। ଓକେ, ନେକ୍ସଟ। ଜ୍ଞାନର ଗର୍ବ ତାଙ୍କର ପତନର ମୁଖ୍ୟ କାରଣ। ଜ୍ଞାନର ଗର୍ବ ତାଙ୍କର ପତନର ମୁଖ୍ୟ କାରଣ। ଦେଖ, ଏଥିରେ ଜ୍ଞାନ କେଉଁ ସମ୍ବନ୍ଧ ପଦକୁ ବୁଝାଏ? ବ୍ୟାପ୍ତି, ହେତୁ, ରୂପକ, କାର୍ଯ୍ୟକାରଣ। ଜ୍ଞାନର ଗର୍ବ, ଜ୍ଞାନର ଗର୍ବ, ଜ୍ଞାନ ହେତୁ ତାଙ୍କର ଗର୍ବ ହେଇଛି ଆଉ କ'ଣ? ଠିକ ଅଛି, ତାଙ୍କର ପତନ ହେତୁ ଯୋଗେ, ଜ୍ଞାନ ହେତୁ ତାଙ୍କର ପତନ ଘଟିଲା। ତାପରେ ନେକ୍ସଟ ଦେଖ, ସେ କହୁଛି, ଦଳକୁ ଦଳ ପାରା ଆସି ଧାନ ଖାଇଗଲେ। ଏଥିରେ କେଉଁ ବିଭକ୍ତି ଉଲ୍ଲେଖ ଅଛି? ଦଳକୁ ଦଳ, ଦଳକୁ ଦଳ ମାନେ ବିପ୍ସା, ବିପ୍ସା ଅର୍ଥରେ ଦ୍ୱିତୀୟା। କୁ ଆସୁଛି ମାନେ ଦ୍ୱିତୀୟା। ତାପରେ ନେକ୍ସଟ ଦେଖ, କହିଛି, ସେ ହକି ଖେଳେ ନାହିଁ କିନ୍ତୁ ତାକୁ ଖେଳି ଆସେ। ସେ ହକି ଖେଳେନି କିନ୍ତୁ ତାକୁ କାମଟା ଆସେ, ଜଣା ଅଛି। ତାହେଲେ ସେ ଏଠି କ'ଣ ପଚାରୁଛି? କହୁଛି, ନିମ୍ନଲିଖିତ ବାକ୍ୟରେ ଅବ୍ୟୟ ପଦଟିକୁ ଚୟନ କର। ଆଚ୍ଛା, ଅବ୍ୟୟ ପଦ ଏଠି କୋଉଠି ଅଛି କି ରେ, ଦେଖିବା କି? ଦେଖ, ସେ ହକି ଖେଳେ ନାହିଁ, କିନ୍ତୁ ଅଛି, କିନ୍ତୁ ପରା ଅଛି ଏଇଠି। ତ କିନ୍ତୁ ହଉଛି ତୁମର ଗୋଟେ ଅବ୍ୟୟ। କୋଉ ଅବ୍ୟୟ? କିନ୍ତୁ, ବିଯୋଜକ ଅବ୍ୟୟ ହେଲା, ବିଯୋଜକ ଅବ୍ୟୟ। ଚଲ ନେକ୍ସଟ ଦେଖ। ତୁମେ କହିଲ ଅଥଚ ଆସିଲାନି। ଆଚ୍ଛା ହଉ, ଅଥଚ କେଉଁ ଅବ୍ୟୟ? ଅଥଚ କହିଲା ସଂଯୋଜକ, ବିଯୋଜକ, ଯୁଗ୍ମ, କାଳ। ନାଇଁ ରେ, ଯୁଗ୍ମ ରୂପ, କାଳ ରୂପ ନୁହେଁ। ଅଥଚ ହେଲା ବିଯୋଜକ ହେଲା। ଏଇଟା ହେଇଯାଇଛି ବିୟୋଜକ, ବିୟୋଜକ ନୁହେଁ, ଏଇଟା ହବ ବିଯୋଜକ। ଠିକ ଅଛି, ଏଟା କ'ଣ ଆସିଯିବ? ବିଯୋଜକ। ଓକେ, ଡନ୍। ତାପରେ ଦେଖ ନେକ୍ସଟ, ଏହା କ'ଣ ତୁମ କଥାର ଶେଷ? ସେ ପଚାରୁଛି, ଏହା କ'ଣ ତୁମ କଥାର ଶେଷ? ଏଥିରେ ଶେଷ କେଉଁ ପଦ? ଶେଷଟା କୋଉ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ବିଶେଷଣ। କଥାର ଶେଷ, ଶେଷ ଆସିଯିବ ମାନେ ଏଇଟା କ'ଣ ଆସିଯିବ? ତ ସର୍ବନାମଟା କେବେ ହେଲେ ନୁହେଁ, ତ କ୍ରିୟାକୁ ତ ବିଶେଷିତ କରୁନାହିଁ। ଆଉ ରହିଲା ବିଶେଷ୍ୟ, ବିଶେଷଣ। ଶେଷ ତ ଏଇଟା ହବ ବିଶେଷଣ ହେଲା। କଥାର ଗୋଟେ ଅବସ୍ଥାକୁ ବୁଝଉଛି ନା, କଥାର ଅବସ୍ଥା, ଶେଷ ଅବସ୍ଥା। ଠିକ ଅଛି, ଏଇଟା ବିଶେଷଣ ହବ ପିଲାମାନେ। ତାପରେ ନେକ୍ସଟ ଦେଖିବା, ବସନ୍ତ ଋତୁରେ ଦକ୍ଷିଣ ପବନ ବହେ, ଏହା କେଉଁ କାଳକୁ ବୁଝଉଛି? ବସନ୍ତ ଋତୁରେ ବହୁଛି ମାନେ ସାଧାରଣ ବର୍ତ୍ତମାନ। ଏଇଟା ହେଲା ୟୁନିଭର୍ସାଲ, ସ୍ୱାଭାବିକ କଥା। ଯେତିକ ସ୍ୱାଭାବିକ କଥା ସବୁ ଯାକ ସାଧାରଣ ବର୍ତ୍ତମାନ। ଓକେ, don't worry. ଚଲ ନେକ୍ସଟ। ସେ କାଲି ଘରେ ପହଞ୍ଚିଥିବେ, କେଉଁ କାଳକୁ, କ୍ରିୟାଟି କେଉଁ କାଳକୁ ବୁଝାଏ? କହିଛି, ସେ କାଲି ଘରେ ପହଞ୍ଚିଥିବେ। ମତେ ଜଣା ନାହିଁ, ସେ ପହଞ୍ଚିଥିବେ। ତ ଏଇଠି ଅନୁମାନ କରାହଉଛି, ଅନୁମାନ କରାହଉଛି ସେ କାଲି ଘରେ ପହଞ୍ଚିଥିବେ। ଓକେ, ତାମାନେ ସେ ପହଞ୍ଚନ୍ତି କି ନ ପହଞ୍ଚନ୍ତି ମତେ କିଛି ଜଣା ନାହିଁ। ତାପରେ ଦେଇଛି, ବର୍ଷା ହେଲେ ବହୁତ ଧାନ ଫଳନ୍ତା, କେଉଁ କ୍ରିୟା? ତ ଏଇଟା ହବ ସମ୍ଭାବ୍ୟ, ସମ୍ଭାବ୍ୟ ବା ସମ୍ଭାବନା ହେଲା, ସମ୍ଭାବ୍ୟ ଭବିଷ୍ୟତ। ମାନେ ଯଦି ଭଲ ବର୍ଷା ହବ ତାହେଲେ ଧାନ ଭଲ ଫଳିବ। ତାମାନେ ବର୍ଷା ହେଇଛି, ଆଉ ଟିକେ ହେଇଥିଲେ ଭଲ ଫଳିଥାନ୍ତା। ଚାଲ ନେକ୍ସଟ ଦେଖ, ତୁମେ କେତେର ଲୋକ ମୁଁ ଜାଣିଛି। ଏଇଟା କହନ୍ତିନି, ତୁମେ କେତେକର ଲୋକ ମତେ ଜଣା ଅଛି। ଓକେ, ତ ଏଥିରେ କେତେର କ'ଣ ଅଟେ? ବିଶେଷଣ, ବିଶେଷ୍ୟ, ବିଶେଷ, କ୍ରିୟା ବିଶେଷଣ, ସର୍ବନାମ। ଏଇଟା କ'ଣ? ବିଶେଷଣ ପିଲାମାନେ। ଠିକ ଅଛି, ବିଶେଷଣ। ଚାଲ ତାପରେ ଦେଖ, ସେ ବନ୍ଧୁଙ୍କୁ ନ ପାଇ ଖାଲି ଖାଲି ଫେରିଲେ। ଆଉ କୋଉଠି ଯାଇଥିବେ ବନ୍ଧୁବାନ୍ଧବ ଭେଟିବାକୁ, ଖାଲି ଖାଲି ଫେରିଛନ୍ତି। ପଚାରୁଛି, ଏଠାରେ ଖାଲି ଖାଲି କେଉଁ ପଦ? ଖାଲି ଖାଲି କେଉଁ ପଦ? ଅବ୍ୟୟ, ବିଶେଷ୍ୟ, ବିଶେଷଣ, କ୍ରିୟା ବିଶେଷଣ। ଖାଲି ଖାଲି ସେ ଫେରିଲେ, କେମିତି ଫେରିଲେ? ଖାଲି ଖାଲି ଫେରିଲେ। ତା ମାନେ ଫେରିଲେ ହେଲା କ୍ରିୟା, ତାକୁ କିଏ ବିଶେଷିତ କଲା? ଖାଲି ଖାଲି। ତାହେଲେ କ୍ରିୟା ବିଶେଷଣ। କୋଉଠି ଅଛି କ୍ରିୟା ବିଶେଷଣ? ଏଇଠି ଅଛି କ୍ରିୟା ବିଶେଷଣ। ଓକେ, କ୍ରିୟା ବିଶେଷଣ। ବୁଝିପାରୁଛ? ଚलो ନେକ୍ସଟ ଦେଖ। ସୁଭାରତ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? ବିଭକ୍ତି, ସାମୀପ୍ୟ, ସମୃଦ୍ଧି, ଅଭାବ। ଏଇଟା ହେବ ସମୃଦ୍ଧି, ହେଲା ସମୃଦ୍ଧି, ସୁଭାରତ ହେଲା। ଚलो ତାପରେ ଦେଖ, ଯଥାପୂର୍ବ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? ଯଥାପୂର୍ବ, ଯଥାପୂର୍ବ ଅନତିକ୍ରମ, ଅଦୃଶ୍ୟ, ପଶ୍ଚାତ, ତାପରେ ଅନୁରୋଧ। ଏଇଟା ଯଥାପୂର୍ବ ହେଲେ ଅନତିକ୍ରମ, ମାନେ ଅତିକ୍ରମ ନ କରି। ଯେତେବେଳେ କୌଣସି ଜିନିଷକୁ ଆମେ ଅତିକ୍ରମ କରୁନା, ତା ପୂର୍ବରେ ଯଥା ବସେ। ଯଦି ଆମେ ଅତିକ୍ରମ କରିଯିବା, ତାହେଲେ ଅତି ବସିବ। ଯେମିତି ଅତି ଶକ୍ତି, ଯଥାଶକ୍ତି। ଠିକ ଅଛି? ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ଶକ୍ତିକୁ ଅତିକ୍ରମ କରି ଅତିଶକ୍ତି। ଓକେ, ଚलो ନେକ୍ସଟ। ବିପ୍ରଦତ୍ତ କେଉଁ ସମାସ ଅଟେ? ବିପ୍ରଦତ୍ତ କହିଛି କୋଉ ସମାସ? ବିପ୍ରଙ୍କୁ ଦତ୍ତ, ବିପ୍ରକୁ ଦିଆଗଲା, ତ ଏଇଟା ଚତୁର୍ଥୀ ତତ୍ପୁରୁଷ ସମାସ ହେଇଯିବ। ଚତୁର୍ଥୀ ତତ୍ପୁରୁଷ ନାହିଁ, ଖାଲି ତତ୍ପୁରୁଷ ଅଛି, ଖାଲି ତତ୍ପୁରୁଷ ହେଇଯିବ। ଚलो ନେକ୍ସଟ ଦେଖ। କହିଛି ଅନୁରକ୍ତ ପଦକୁ ବିଶେଷ୍ୟରେ ପରିବର୍ତ୍ତିତ କଲେ କଣ ହବ? କହିଛି ଅନୁରକ୍ତ, ଅଣ ଆରକ୍ତ, ଅନୁରୁକ୍ତି, ଅନୁରକ୍ତି, ଅନୁରକ୍ତିକ। ଅନୁରକ୍ତ, ଅନୁରକ୍ତି ହେଲା ଅନୁରୁକ୍ତି। ଏଇଟା ବି ହବ ପିଲାମାନେ, ବି ହବ। ଠିକ ଅଛି, ଅନୁରୁକ୍ତି। ତାପରେ ଦେଖ, କଣ୍ଟା ପଦକୁ ବିଶେଷଣରେ ପରିବର୍ତ୍ତିତ କଲେ କଣ ହବ? କଣ୍ଟା ଦେଇଛି, କଣ୍ଟିଲ, କଣ୍ଟାଲିଆ, କଣ୍ଟା ଜାତି, କଣ୍ଟକ। କଣ୍ଟାରୁ କଣ୍ଟକ ବା କଣ୍ଟକିତ। ଠିକ ଅଛି? କଣ୍ଟକ କରିବ, ନହେଲେ କଣ୍ଟକିତ କରିବ। ଓକେ, ଦିଟା କ୍ୱେଶ୍ଚନ। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ପଦଟିକୁ ଚୟନ କରିବା ସେ କହିଛି। ଅର୍ଦ୍ଧାଙ୍ଗିନୀ, ଚଣ୍ଡିକା, କାଳିକା, ଗଣେଶ। କହିଛି ଓ ସେ ଠିକଟା କୋଉଟା ସେ ପଚାରିଛି। ଠିକ ଅଛି? ତ ଏଇଠି ଦେଖ, ଏଇଠି ସେ ଗଣେଶ, ଏଇଠି ସ୍ପେଲିଂ ଭୁଲ ଅଛି ପିଲାମାନେ, ଗଣେଶ ତାଲବ୍ୟସ ହେଲା। ତାପରେ ଦେଇଛି ଚଣ୍ଡିକା, କାଳିକା। ତ ଏଇଠି ଚଣ୍ଡୀ, ଯଦି ଖାଲି ଚଣ୍ଡୀ ରହିବ ପିଲାମାନେ, ତାହେଲେ ଏମିତି ଦୀର୍ଘଇକାର ଦେଇପାରିବ। ଯଦି ଚଣ୍ଡିକା ହେଇଯିବ, ତାହେଲେ ହର୍ଷଇକାର ରହିବ। ଠିକ ଅଛି? ଏଇଠି ହର୍ଷଇକାର, ତାମାନେ ଏଇଟା ଠିକ ଅଛି। ଏଇଟା ଅର୍ଦ୍ଧାଙ୍ଗିନୀ ହୁଏନି ପିଲା, ଅର୍ଦ୍ଧାଙ୍ଗୀ ହୁଏ। ଠିକ ଅଛି? ଅର୍ଦ୍ଧାଙ୍ଗୀ। ତାହେଲେ ଉତ୍ତର ହଉଛି ଆମର ସି। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ପଦଟାକୁ ବାଛିବାକୁ ସେ କହିଛି। କଣ କହିଛି ସେ? ଶୁଦ୍ଧ ପଦ କୋଉଟା ସେ ବାଛିବାକୁ କହିଛି। ଓକେ, ଦେଖ, ବିଷମ, ନିର୍ଦ୍ଦୋଷୀ, ପ୍ରତ୍ୟେକ, ପ୍ରତ୍ୟହ। ସେ କହିଛି ଶୁଦ୍ଧ। ଏଇଟା ପ୍ରତ୍ୟହଟା ଠିକ ଅଛି ପିଲାମାନେ, ହେଲା ପ୍ରତ୍ୟହ, ପ୍ରତ୍ୟହ, ପ୍ରତ୍ୟହ ନା ରେ, ଏଇଟା ଭୁଲ ଅଛି, ସରି। କହିଛି ଦେଖ, ବିଷମ, ନିର୍ଦ୍ଦୋଷୀ, ପ୍ରତ୍ୟେକ, ପ୍ରତ୍ୟହ, ଏଇଟା ଠିକ ଅଛି। ସରି, ଏଇଟା ଠିକ ଅଛି। ଏଇଟା ହବ ବିଷମ ପିଲା, ଏମିତି ଲେଖା ହବ, ପେଟ ସ ଲେଖା, ବିଷମ, ମୂର୍ଦ୍ଧନ୍ୟ ସ ଯାହାକୁ କହୁଛ। ଓକେ, ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ କେବେ ହେଲେ ଲେଖିବ ନାହିଁ, ନିର୍ଦ୍ଦୋଷ। କଣ ଲେଖିବ? ନିର୍ଦ୍ଦୋଷ। କିମ୍ବା ଏମିତି ଖାଲି ଦ ବି ଲେଖିପାରିବ, ଦ୍ୱିତୀୟ ଦ ଲେଖିପାରିବ, ଖାଲି ଦ ଦେଖ, ନିର୍ଦ୍ଦୋଷ। ତାପରେ ଏଇଟା ଭୁଲ ଲେଖିଲେ ରେ, ଟିକେ ରୁହ। ଦେଖ, ହଁ, ଏଇଟା କଣ ଲେଖିବ? ନିର୍ଦ୍ଦୋଷ, ନିର୍ଦ୍ଦୋଷ। ଠିକ ଅଛି? ତାପରେ ଦେଖ, ଏମିତି ଲେଖିବ, ଏଇଟା ଲେଖିବ, ସେଟା ଭୁଲ ଥିଲା। ଏଇଟା ଲେଖିବ ନିର୍ଦ୍ଦୋଷ, କିମ୍ବା ଏମିତି ଲେଖିପାରିବ ନିର୍ଦ୍ଦୋଷ, ପେଟସ ଖାଲି। ଓକେ, ଏତିକି। ତାପରେ ପ୍ରତ୍ୟେକ ନାହିଁ, ଏଇଟା ହବ ପ୍ରତ୍ୟେକ, ପ୍ରତ୍ୟେକ ହେଲା, ଏମିତି ଲେଖା ହବ ପ୍ରତ୍ୟେକ। ଏଇଟା ଠିକ ଅଛି। ତାପରେ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ପଦ ପୁଣି ବାଛିବାକୁ କହିଛି। ଅଧୀନସ୍ଥ, ଅନଟନା, ଆଦ୍ର, ଏଇଟା ରକ୍ତିମ। ଠିକ ଅଛି? ଏଇଟା କୁହାଯାଏ ଅଧୀନସ୍ଥ, ଅଧୀନସ୍ଥ। ଏଇଟା ଦେଖ, ଅନଟନା ନାହିଁ, ଏଇଟା ହବ ଅନଟନ। ଏଇଟା ଭୁଲ ଅଛି, ଅନଟନ ହବ ଏଇଟା। ଆରେ ମୁଁ ଟିକ୍ ମାରିଦଉଛି, ଅନଟନ। ଏଇଟା ଆଦ୍ର ହେଲେ ରେଫ୍ ରହିବ। ଠିକ ଅଛି? ରକ୍ତିମ, ଏଇଟା ରାକ୍ତିମ ହେଇଯାଇଛି ପିଲା, ରାକ୍ତିମ ହେଇଯାଇଛି। ସେଟା କଣ ହବ? ରକ୍ତିମ, ଏମିତି ଲେଖା ହବ ରକ୍ତିମ। ବୁଝିହେଲା? ଏଇଟା ସ୍ପେଲିଂ ଭୁଲ ଅଛି। ଏଇଟା ହେଲା। ଆର୍ଦ୍ର, ଆର୍ଦ୍ର, ଠିକ ଅଛି, ଏଇଟା ଠିକ ଅଛି। ତାପରେ ରହିଲା କ'ଣ? ଏଇଟା ହବ ଅନଟନ, ଅନଟନ, ଠିକ ଅଛି। ଆଉ ଏଇଗୁଡ଼ାକ ତୁମର ତ ଏମିତି ଶୁଦ୍ଧ ଅଛି। ଆଉ ତାହେଲେ ଆନ୍ସର ହେଲା ଆମର ଏ। ବାକି ଗୁଡ଼ିକ ମୁଁ ସବୁ ଲେଖିଦେଇଛି। ଓକେ, ଚାଲ ନେକ୍ସଟ। ତାପରେ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ତତ୍ସମ ପଦ? ଅଙ୍କ, କରମ, କାଳ, ଅଖାଡୁଆ। ଏଠି ତତ୍ସମ ପରି ପଚାରିଛି। ହେଲା କାକ, ହେଲା କାକ ହେଲା ତତ୍ସମ, ତାର ହବ କାଉ। ଏଇଟା କରମ ଅଛି ତଦ୍ଭବ, ଯଦି ଆମେ ତତ୍ସମ ରୂପ କରିବା ତାହେଲେ ଏଇଟା କର୍ମ, ଠିକ ଅଛି। ତାପରେ ଏଗୁଡ଼ା ତ ସବୁ ଦେଶଜ ଶବ୍ଦ। ଆଉ ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଦେଶିକ ପଦ? ଅଚାନକ, ଥୋଡ଼ି, ଝାପସା, ଗୌରବ। ଏଇଟା ଝାପସା ହେଲା ବୈଦେଶିକ, ହେଲା, ଠିକ ଅଛି। ନାଇଁ ରେ, ଝାପସାଟା ଆମର ଦେଶୀଟା। ଏଇଟା ଅଚାନକ, ସରି, ଏ ହଉଛି ଆନ୍ସର, ଅଚାନକ। ଏଗୁଡ଼ାକ ଏ ଥୋଡ଼ି, ଝାପସା ଆଉ ଗୌରବ, ଏଇଟା ହେଲା ଦେଶଜ। କ'ଣ ଏଇଟା? ଦେଶଜ। ଓକେ, ଇଏ ଗୋଟିଏ, ଅଚାନକ, ବେହୋସ, ଏଗୁଡ଼ାକ ସବୁ ହଉଛି ବୈଦେଶିକ, ଏଇଟା ହଉଛି ସବୁ ଦେଶଜ। ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। ନିମ୍ନଲିଖିତ ମଧ୍ୟରୁ ଅଶୁଦ୍ଧକୁ ଚୟନ କରେ। ଭାଇ, ସେ ପଚାରିଛି ଅଶୁଦ୍ଧ। କହିଛି ଦେବଯୁକ୍ତ ଅସୁର, ଦେବାସୁର, ଶଶଯୁକ୍ତ ଅଙ୍କ, ଶଶାଙ୍କ, ତାପରେ ଆଦ୍ୟାଯୁକ୍ତ ଆପି, ଅଦ୍ୟାପି, ନରଯୁକ୍ତ ଅଧମ, ନରାଧମ। ତାହେଲେ ସେ ପଚାରିଛି ଅଶୁଦ୍ଧ କୋଉଟା? ତୁମେ ତ ଜାଣି ସାରିବଣି ଅଶୁଦ୍ଧ କୋଉଟା। ଜାଣି ସାରିନ? ହଁ, ମୁଁ ଜାଣିଛି। ଦେଖ, ଆଦ୍ୟାଯୁକ୍ତ ଆପି ଅଦ୍ୟପି হবে କି? ଅଦ୍ୟଯୁକ୍ତ ଅପି ଅଦ୍ୟପି ହେଲା, ଅଦ୍ୟଯୁକ୍ତ ଅପି ଅଦ୍ୟପି। ତ ଏଗୁଡ଼ାକ ସବୁ ଠିକ ଅଛି ପିଲା। ଦେବଯୁକ୍ତ ଅସୁର, ଦେବାସୁର, ଶଶଯୁକ୍ତ ଅଙ୍କ, ଶଶାଙ୍କ, ଅଦ୍ୟଯୁକ୍ତ ଅପି ଅଦ୍ୟାପି, ତା ନରଯୁକ୍ତ ଅଧମ, ନରାଧମ। ତ ଏଇଟା ଆମର ଭୁଲ ଅଛି, ଠିକ ଅଛି। ଯଦି ଠିକ କରିବ, ଅଦ୍ୟଯୁକ୍ତ ଅପି ଅଦ୍ୟାପି, ଠିକ ଅଛି। ଚାଲ ନେକ୍ସଟ। ନିମ୍ନଲିଖିତ ମଧ୍ୟରୁ ଅଶୁଦ୍ଧକୁ ଚୟନ କର। ପୁଣି ଅଶୁଦ୍ଧ ହିଁ ସେ କହୁଛି। ପୂଜାଯୁକ୍ତ ଅର୍ଚ୍ଚନା, ପୂଜାର୍ଚ୍ଚନା, ସୀମାଯୁକ୍ତ ଅନ୍ତ, ସୀମାନ୍ତ, କାରାଯୁକ୍ତ ଅଗର, କାରାଗାର, କାରାଗାର, ତାପରେ ରବିଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର। ରବୀନ୍ଦ୍ର ପିଲା ଠିକ ଅଛି। ଏଇଟା ଅଛି ପୂଜାଯୁକ୍ତ ଅର୍ଚ୍ଚନା, ସୀମାଯୁକ୍ତ ଅନ୍ତ, ସୀମାନ୍ତ, ସୀମାନ୍ତ ଠିକ ଅଛି ପିଲାମାନେ। କାରାଯୁକ୍ତ ଏଇଟା ହିଁ ଭୁଲ ଅଛି ପିଲାମାନେ। ଦେଖ, ପୂଜାଯୁକ୍ତ ଅର୍ଚ୍ଚନା, ଏଇଟା ସ୍ପେଲିଂ ହିଁ ଭୁଲ ଅଛି। ଏଇଟା ଦ୍ୱିତୀୟ ଚ ହେଇଯିବ। କ'ଣ ହେଇଯିବ ଏଇଟା? ଦ୍ୱିତୀୟ ଚ। ପୂଜାଯୁକ୍ତ ଅର୍ଚ୍ଚନା, ପୂଜାର୍ଚ୍ଚନା। ଓକେ, ତାପରେ ଦେଖ, ସେଇ ଅଶୁଦ୍ଧ ହିଁ ସେ ପୁଣି ପଚାରିଲା। କହିଛି ବିଦ୍ୟାଯୁକ୍ତ ଆରମ୍ଭ, ବିଦ୍ୟାରମ୍ଭ, ମହାଯୁକ୍ତ ଅନ୍ଧକାର, ମହାନ୍ଧକାର, କ୍ରୋଧଯୁକ୍ତ ଅନଳ, କ୍ରୋଧା ନାଳ, ଭିନ୍ନଯୁକ୍ତ ଭିନ୍ନ, ଭିନ୍ନ ଭିନ୍ନ। ଏଇଟା ହବ କ୍ରୋଧଯୁକ୍ତ ଅନଳ, କ୍ରୋଧା ନଳ। ହେଲା, ଏଇଟା ନାଳ ହେଇଯାଇଛି, ଏଇଟା ନଳ ରହିବ, ଠିକ ଅଛି। ତାହେଲେ ଭିନ୍ନଯୁକ୍ତ ଭିନ୍ନ, ଏଇଟା ହବ ଭିନ୍ନା ଭିନ୍ନ। ଏଇଟା କ'ଣ ହେଇଯିବ? ଭିନ୍ନା ଭିନ୍ନ। ଓକେ, ଏଇଟା ହବ ଭିନ୍ନା ଭିନ୍ନ। ତାପରେ ରହିଛି ମହାଯୁକ୍ତ ଅନ୍ଧକାର, ମହାନ୍ଧକାର, ଆଉ ବିଦ୍ୟାଯୁକ୍ତ ଆରମ୍ଭ, ବିଦ୍ୟାରମ୍ଭ, ସବୁ ଠିକ ଅଛି। ବାକି ଏଇଟାରେ ଆକାରଟା ଉଠେଇଦବ ଆଉ ଏଇଟାରେ ହଉଛି ଆନ୍ସର ହେଲା ଡି। ଏଇଠି ଖାଲି ଗୋଟେ ଆକାରଟେ ଉଠେଇଦବ ଆଉ। ଓକେ, ଚାଲ ତାପରେ ଦେଖ, ସେଇ ଅଶୁଦ୍ଧକୁ ପୁଣି ପଚାରିଲା ପିଲାମାନେ। ପୁଣି ପଚାରୁଛି ଯେ କୋଉଟା ଅଶୁଦ୍ଧ ଅଛି, ତୁମେ ମାନେ କୁହ ଦେଖିବା କୋଉଟା ଅଶୁଦ୍ଧ ଅଛି। ସୁରଯୁକ୍ତ ଈଶ, ସୁରେଶ, ତାପରେ ଦେଇଛି ଯଥାଯୁକ୍ତ ଇଷ୍ଟ, ଯଥେଷ୍ଟ, କାଟୁଯୁକ୍ତ ଉକ୍ତି, କଟୁକ୍ତି, ହୃଷିକ ଯୁକ୍ତ ଈଶ, ହୃଷିକେଶ। ପିଲାମାନେ ତ ଦେଖ, ସୁରଯୁକ୍ତ ଈଶ ଯୋଉ ନାହିଁ କି, ସୁରେଶ, ଈଶ, ସୁରେଶ, ତ ଏଇଠି ନା ଦୀର୍ଘଇ ହୁଏ, ଦୀର୍ଘଇ ହୁଏ ସୁରେଶ, ହର୍ଷେଇ ହୁଏ ନାହିଁ। ଈଶ ସବୁବେଳେ କ'ଣ? ଈଶ ସବୁବେଳେ ଦୀର୍ଘଇ। ଏ ଈଶ ମାନେ ଯୋଉଟା ପ୍ରଭୁ ବା ଶ୍ରେଷ୍ଠ ଈଶ। ଆଉ ଗୋଟେ ଯୋଉ ଈଶ ଅଛି ଯୋଉଟା ଦୀର୍ଘଇ ମୂର୍ଦ୍ଧନ୍ୟସ ଅଛି, ଏଇଟା ହେଲା ଲଙ୍ଗଳ କଣ୍ଟି, ଲଙ୍ଗଳ କଣ୍ଟି। ଏ ଈଶ ହେଲେ ଏ ଶ୍ରେଷ୍ଠ ବା କ'ଣ ଈଶ୍ୱର। ତାହେଲେ ଏଇଠି ହେଲା ସୁରଯୁକ୍ତ ଈଶ, ସୁରେଶ, ତ ଏଇଠି ଈଶଟା ସ୍ପେଲିଂ ଭୁଲ ଅଛି। ଯଥାଯୁକ୍ତ ଇଷ୍ଟ ଯଥେଷ୍ଟ ଠିକ ଅଛି। କାଟୁଯୁକ୍ତ ଉକ୍ତି, ଏଇଟା ହବ କଟୁଯୁକ୍ତ ଉକ୍ତି, କାଟୁ ନୁହେଁ। କଟୁଯୁକ୍ତ ଉକ୍ତି କଟୁକ୍ତି। ଋଷିକ ଯୁକ୍ତ ଇସ ଋଷିକେଶ, ଠିକ ଅଛି। ଏଇଟା ଆମର ଆନ୍ସର ପାଇଲ ତ ଏ ବୋଲିକି। ତାପରେ ନେକ୍ସଟ ଦେଖ ପିଲାମାନେ, କହିଛି ନିମ୍ନଲିଖିତ ମଧ୍ୟରୁ ଅଶୁଦ୍ଧକୁ ଚୟନ କରିବା। ପରିଯୁକ୍ତ ଆବରଣ ପର୍ଯ୍ୟାବରଣ। ତାପରେ ଅଛି ମାନୁଯୁକ୍ତ ଅନ୍ତର ମନ୍ୱନ୍ତର। ବନଯୁକ୍ତ ଔଷଧି ବନୌଷଧି। ଦେବଯୁକ୍ତ ଉପାସନା ଦେବ୍ୟୋପାସନା। ହେଲା, ଦେବୀ ଉପାସନା। ତାହେଲେ ଏଇଟା କ'ଣ ହବ ନା ଏଇଟା ହବ ମାନୁଯୁକ୍ତ ଅନ୍ତର ମନ୍ୱନ୍ତର ନୁହେଁ, ମନୁଯୁକ୍ତ ଅନ୍ତର ମନ୍ୱନ୍ତର। ଠିକ ଅଛି, ଏଇଟା କ'ଣ ହବ? ମନୁଯୁକ୍ତ ଅନ୍ତର ମନ୍ୱନ୍ତର। କ'ଣ ଆସିବ? ମନ୍ୱନ୍ତର। ଠିକ ଅଛି, ଏଇଟା ହେଲା ଆନ୍ସର। ବାକି ଗୁଡ଼ିକ ସବୁ ଠିକ ଅଛି। ଏଇଟା ଆମର କୋଶ୍ଚିନ୍ ଅନୁସାରେ ଅଶୁଦ୍ଧ, ମୁଁ ତାର ଶୁଦ୍ଧ ରୂପ ବି ଲେଖିଦେଇଛି। ମନୀଷୀର ପ୍ରତିଶବ୍ଦ କ'ଣ ହୋଇପାରିବ ଚୟନ କର। କ'ଣ ହୋଇପାରିବ ଦେଖିବା। ହଉ ଦେଖ, ନୌକା, ବିବେକ, ପଣ୍ଡିତ, ଗୌଣ। ନାଇଁ ରେ, ନୌକା ଅର୍ଥ ତ ନୌକା ଡଙ୍ଗା। ଆଉ ରହିଲା ବିବେକ, ବିବେକ ହେଲା ତ ନିଜ ଭିତରେ ଯୋଉଟା ଆତ୍ମା ରହିଛି, ଯୋଉଟା ବିବେକ ରହିଛି, ବୁଦ୍ଧି ବିବେକ। ଗୌଣ ହେଲା ତ ନିମ୍ନ, ଏଇଟା ପଣ୍ଡିତ। ମନୀଷୀ, ପଣ୍ଡିତ, ସୁଧି ଏଗୁଡ଼ିକ ସବୁ ହଉଛି କ'ଣ? ବିଧୁ, ଏମାନେ ହଉଛନ୍ତି ପଣ୍ଡିତ। ଓକେ, ପଣ୍ଡିତ ଶ୍ରେଣୀର ଲୋକ। ତାପରେ ଦେଖ ପିଲାମାନେ, ସରିଗଲା ରେ। ଆରେ ଦେଖୁଛ କେତେ ଜଲ୍ଦି ସରିଗଲା କୋଶ୍ଚିନ୍ ଗୁଡ଼ାକ। ତୁମେମାନେ ଆମର ଟ୍ୟାଲେଣ୍ଟେଡ୍ ପିଲା ଅଛ, ସେଥିଲାଗି ଆମର ଜଲ୍ଦି ଜଲ୍ଦି ସରିଯାଉଛି। ଠିକ ଅଛି। ଆଚ୍ଛା ପିଲାମାନେ, ଆଜି ସେସନକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆସନ୍ତା ସେସନରେ କିଛି ନୂଆ ପ୍ରଶ୍ନ ସହିତ। ଠିକ ଅଛି, ଯଦି କ୍ଲାସଟା ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ କରନ୍ତୁ। ଶ୍ରୀଧର ସିସି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେଲା, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆପଣମାନଙ୍କ ପାଖରେ ସବୁ ଅପଡ଼େଟ୍ ଆଣି ପହଞ୍ଚେଇବୁ ଆଉ ଭେରାଇଟି ଟାଇପ୍ର କୋଶ୍ଚିନ୍ ମଧ୍ୟ ଆଣିକି ପହଞ୍ଚେଇଦେବୁ। ଠିକ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।